ଗୁଡ଼୍ ମର୍ଣ୍ଣିଂ ଜୟ ଜଗନ୍ନାଥ। ତ ଦେହ କାଲି ପୂଜା ଆମର ଭଲରେ ଭଲରେ ହେଇଗଲା। ତ ଏବେ ତ ସାଢ଼େ ମାନେ କେତେଟା ବାଜିବ, 9 ବାଜିବ। ହଁ, ଆଜି ତ ଗୁରୁବାର, ଠାକୁର ବିସର୍ଜନ ହେବେନି, କାଲି ହେବ ବିସର୍ଜନ। ତ ଆଜି ନନା ଆସିବେ ପୂଜା କରିବା ପାଇଁ। ତ ମୁଁ ତ ଏବେ ବର୍ତ୍ତମାନ ଖାଇ ପିଇକି ଅଫିସ୍ କାମରେ ଲାଗିଗଲିଣି। ତ ମୁଁ ଖାଉଛି ସେଉ ବୁନ୍ଦି ଆଉ ସୁଜି ହାଲୁଆ, ଖାଇକି ଅଫିସ୍ କାମ ଷ୍ଟାର୍ଟ କରିବି। 9 ବାଜିଲାଣି, ସରୁ ସରୁ ନିହାତି 12 ହେଇଯିବ, 12 କି ଗୋଟେରେ ହବ ଠିକ୍ ନାହିଁ। ତ ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ଏବେ ରୋଷେଇ ଚାଲିଛି, ହାଣ୍ଡିରେ ଖିଚୁଡ଼ି ହେଉଛି। ଯେହେତୁ ଠାକୁର ଅଛନ୍ତି, ଆଜି ଗୁରୁବାର, ବିସର୍ଜନ ହେବନି, ତ ସେଥିଲାଗି ଆଜି ଖିଚୁଡ଼ି ହେବ। କାଲି ବିସର୍ଜନ ହେବେ ଠାକୁର। ଅଫିସ୍ କାମ ସରିଗଲାଣି, ଆହୁରି ଅଛି ଅଳ୍ପ, ସାର ଦେଇନାହାନ୍ତି, ଦେଲେ କରିବା, ସେପର୍ଯ୍ୟନ୍ତ ସବୁ ରୋଷେଇ ସାରିବି। ତ ଶୋଇନଥିଲି ତ ଟିକେ, କାଲି ରେଷ୍ଟ କରୁଥିଲି, ଇଏ ଗଲେ 5:30 ବେଳେ। ତ ଶୋଇନଥିଲି ଆଉ ଲାଇନ୍ ବି ନଥିଲା, ଫ୍ୟାନ୍ ଚଲେଇନଥିଲି, ଲ୍ୟାପଟପ୍ରେ ଅଫିସ୍ କାମ ଟିକେ ଥିଲା କରୁଥିଲି। ତ ଏମିତି ସବୁ କଥା, ଲାଇଟ୍ ତ ଆସିଲାଣି, ତ ଘର ସବୁ କାମ ତ ସରିଯାଇଛି। ସନ୍ଧ୍ୟା ଦିଆରୁ ସନ୍ଧ୍ୟା ଦିଆ ଟାଇମ୍ ହେଇନି, ଆଉ ଟିକେ ପରେ ଯାଇକି ଫ୍ରେସ୍ ହେଇକି ସନ୍ଧ୍ୟା ଦେବି। ତ ଏବେ ଟିକେ ବସିଛି ଏମିତି ଫ୍ୟାନ୍ ହାୱାରେ, ଆଉ କୁଲର୍ ହାୱାରେ। ଦେଖିଲେ ବାପାଙ୍କର ଆରତୀ ସରିଗଲା, ତ ମୁଁ ଏବେ ଟିକେ ନାସ୍ତା କରିବି, ଚା ବିସ୍କିଟ। ତ ମୁଁ ଏବେ ବିସ୍କିଟ ଖାଇକି ପଢ଼ାପଢ଼ି କରିବି, ତାପରେ ରୋଷେଇ ହବ। ବେଶୀ ହବନି, ରୁଟି ଖିଚଡ଼ି ହେଇଥିଲା ଅଛି, ନାଇଁ ରୁଟି ଅଳ୍ପ ହବ, ଆଉ କ'ଣ ସବ୍ଜି ହବ ବସ୍। ଏବେ 10 ବାଜିଲାଣି, ମୁଁ ସବୁ କାମ ସାରିକି ଆସିଛି, ଆଉ ଖାଲି ଖାଇବାଟା ବାକି ଅଛି, ଖାଇବୁ, ବାବା ନାହାନ୍ତି, ଆସିଲେ ଖାଇବୁ। ଏବେ ଟିକେ ପଢ଼ାପଢ଼ି କରିଦେବା, କାହିଁକି ଟାଇମ୍ ୱେଷ୍ଟ କରେ, ଏକ୍ଜାମ୍ ଡେଟ୍ ବି ବାହାରିଗଲାଣି, ତ ଆଉ କମ୍ ଦିନ ରହିଲା, ତ ଟିକେ ପଢ଼ାପଢ଼ି କରିଦେବା। ତ ମୁଁ ଖାଇକି ବର୍ତ୍ତମାନ କ୍ଷୀର ପିଉଛି, କ୍ଷୀର ପିଇକି ପାଠ ପଢ଼ିବି, ତାପରେ 12 ବାଜିଲେ ଶୁଆ ହେବ। ଆଉ କେହି ଖାଇନାହାନ୍ତି, ସୁଜିତ ଆସିଲେ ସମସ୍ତେ ଖାଇବେ। ତ ମୁଁ ଯାଏଁ ଟିକେ ପଢ଼ିବା, କାହିଁକିନା ଏକ୍ଜାମ୍ ତ ବହୁତ ପାଖେଇ ଆସିଲାଣି। ତ ଆଇ ହୋପ୍ କି ମାନେ କ'ଣ 100% ତ ପ୍ରିପେୟାର ହେଇପାରିବିନି, ଫିର୍ ବି ଆଇ ୱିଲ୍ ଡୁ ମାଇ ବେଷ୍ଟ। ତ ଯିବା ପଢ଼ାପଢ଼ି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ତ ଏଇଠି ହିଁ ରଖିବି, କାହିଁକିନା 11 ଅଲରେଡ଼ି ବାଜିଲାଣି। ହଁ, ଯାଉଛି ଶୋଇବି, ପଢ଼ିକି ଶୋଇବି। ତ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବି ଜଲ୍ଦି ଜଲ୍ଦି କରିଦେବେ। ହଁ, ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି, ଗୁଡ଼୍ ନାଇଟ୍, ଟେକ୍ କେୟାର୍, ସ୍ଲିପ୍।